ପ୍ରାଇଭେଟ ଭିଡ଼ିଓ ମାଗୁଛନ୍ତି। ଭିଡ଼ିଓ କଲ୍ କରିକି ଭିଡ଼ିଓ କଲ୍ କର ପ୍ରାଇଭେଟ ଭିଡ଼ିଓ ମାଗିଲେ କହିଲେ ଦେଲେ ମୁଁ ଦେଖେଇଲେ ଯାଇକି ମୁଁ ଦେବି ଜିନିଷ ନହେଲେ ଦେବିନି। ଜୀବନସାଥୀ ଡଟ୍ କମ୍ରୁ ଚିହ୍ନା ପଡ଼ିଛ ଏବଂ ତାପରେ ଠକେଇ ଅଭିଯୋଗ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାଜପୁରର ଜଣେ ଯୁବତୀ ଏବଂ ସେଥିରେ ଆଲୋଚନା କରିବା। ମ୍ୟାଡ଼ାମ, ଜୀବନସାଥୀ ଆପ୍ରେ ଆପଣ ପ୍ରଥମେ ଚିହ୍ନା ପଡ଼ିଛ ହେଲେ କେବେଠୁ ଆପଣ ଚିହ୍ନା ପଡ଼ିଛ ହେଲେ ଏବଂ ଠକେଇର କ'ଣ ଶିକାର ହେଲେ? ୱାନ୍ ମନ୍ଥ ହେଇଯିବ। ଜୀବନସାଥୀ ତ ମୁଁ ଆପ୍ ଖୋଲିଥିଲି, ସେ ସେଇଥିରୁ ମୋତେ କଲ୍ କରିଥିଲେ, କଲ୍ କରିକି କଥା ହେଇଥିଲେ, କହିଥିଲେ କି ମୁଁ ରହୁଛି ଭୁବନେଶ୍ୱରରେ ରହୁଛି, ଜବ୍ କରୁଛି, ଇନକମ୍ ଟ୍ୟାକ୍ସ ଅଫିସର ମୁଁ ଅଛି, ଆଉ ମୋ ଘର କଟକ। କଟକରେ ମୁଁ ମୋ ବାବା ଭାଇ ଅଛନ୍ତି, ମୋ ମାଆ ମରିଯାଇଛନ୍ତି, ଆଉ ମୁଁ ଏଇଠି ରହୁଛି, ଜବ୍ କରୁଛି, ସେଇ ବିଷୟରେ କଥା ହେଇଥିଲେ। କଥା ହେଇକି ତା'ପରେ ତ ଦେଖା କରିବାକୁ ଡାକିଥିଲେ, ମୁଁ ଦେଖା କରିବାକୁ ଆସିବା ପୂର୍ବରୁ ମୁଁ ବ୍ୟାଙ୍କ ଯାଉଥିଲି, ତ ସେ କହିଲେ ବ୍ୟାଙ୍କ କାହିଁକି ଯାଉଛ? ମୁଁ କହିଲି ଯାଉଛି, ମୋର ଲୋନ୍ କରିବାର ଅଛି, ଗୋଲ୍ଡ ଲୋନ୍ କରିବାର ଅଛି, ମୁଁ ଯାଉଛି। ତ ସେ କହିଲେ ଲୋନ୍ କାହିଁକି କରିବ, ମୋତେ ଦେଇଦିଅ, ମୁଁ ଦେଇଦେବି, ପେମେଣ୍ଟ ଦେଇଦେବି, ତୁମେ ଯେବେ ଦେବ ମୁଁ ସେଇଟା ଇଏ କରିବି, ଆଉ ତୁମକୁ ଫେରେଇଦେବି, ରିଟର୍ନ କରିଦେବି ଆଉ। ତ ମୁଁ ସେଥିପାଇଁ ତାଙ୍କୁ ଦେଲି, ଦେବାବେଳେ ସେ କହିଲେ କଟକ ଆସ, କଟକରେ ଦେବି, କଟକରେ ଆମର ଘର, ମୁଁ ସେଇଠି ପେମେଣ୍ଟ ଦେଇଦେବି। ତ ମୁଁ ସେଇଠିକି ଆସିଲା ପରେ ସେ ମୋତେ କହିଲେ କି ମୋତେ ଗୋଲ୍ଡ ଗୁଡ଼ା ଦିଅ, ମୁଁ ଟିକିଏ ଚେକ୍ କରିଦିଏ ଦୋକାନରେ ଗୋଲ୍ଡ କେତେ ଗ୍ରାମ୍ର ଅଛି କ'ଣ ଅଛି। ତ ମୁଁ ତାଙ୍କୁ ଦେଲା ପରେ ସେ କ'ଣ କଲେ, ନେଇକି ଚେକ୍ କଲେ, ଚେକ୍ କରିକି ଆଣିଲେ, ଗୋଟେ ଜାଗା ଛିଡ଼ା କଲେ, କହିଲେ ଏଇଠି ମୋ ଘର, ମୁଁ ଏଇଠୁ ଆସୁଛି, ତୁମେ ପେମେଣ୍ଟ ନେଇକି ତୁମେ ଛିଡ଼ା ହେଇଥାଅ। ତ ମୁଁ ସେଠି ଛିଡ଼ା ହେଇଛି, ସେ ନେଇକି ପଳେଇଲେ ଆଉ ଆସିଲେନି। ତା'ପରେ ସାଙ୍ଗେ ସାଙ୍ଗେ କଲ୍ ଲଗେଇଲି, ସାଙ୍ଗେ ସାଙ୍ଗେ ଫୋନ୍ ସୁଇଚ୍ ଅଫ୍ ଲାଗିଲା ନାହିଁ। ଦୁଇ ଦିନ ପରେ ମୋତେ ରିଟର୍ନ କଲ୍ ଆସୁଛି ଅଲଗା ନମ୍ବରରୁ, ପ୍ରାଇଭେଟ ଭିଡ଼ିଓ ମାଗୁଛନ୍ତି। ଭିଡ଼ିଓ କଲ୍ କରିକି, ଭିଡ଼ିଓ କଲ୍ କର, ପ୍ରାଇଭେଟ ଭିଡ଼ିଓ ମାଗିଲେ କହିଲେ ଦେଲେ ମୁଁ ଦେଖେଇଲେ ଯାଇକି ମୁଁ ଦେବି ଜିନିଷ ନହେଲେ ଦେବିନି। ତ ମୁଁ ମନା କରିବାରୁ ସେ କହିଲେ ଆଉ କଲ୍ କଲେନି। ଯେଉଁ ଜୀବନସାଥୀ ଅନଲାଇନ୍ ଯେଉଁ କଥା ହେଲେ ଜୀବନସାଥୀ .com କେତେ ଦିନ କଥାବାର୍ତ୍ତା ହେଇଛନ୍ତି ଆପଣ? ଗୋଟେ ସପ୍ତାହ। କେମିତି ବିଶ୍ୱାସ କଲେ ହଠାତ୍ 7 ଦିନ ଭିତରେ ଗୋଟେ ଅଜଣା ପୁଅକୁ ହଠାତ୍ ବିଶ୍ୱାସ କରି ତାଙ୍କୁ ଦେଇଦେବା ସୁନା ଏତେ ଟଙ୍କାର, କେମିତି ବିଶ୍ୱାସ ଆସିଲା? ବିଲିଭ୍ ନାହିଁ, ସେ ତା ପୂର୍ବରୁ ତ ଗୋଟେ ଥର ଦୁଇ ଥର ଦେଖା ଏମିତି ହେଇଥିଲା। ତା'ପରେ ମୋତେ କହିଲେ ମୁଁ ଜବ୍ କରୁଛି ବୋଲି ଇନକମ୍ ଟ୍ୟାକ୍ସରେ, ତା'ପରେ ମୋତେ ଲାଗୁନଥିଲା। ତା'ପରେ ବି ମୋର ନିଡ଼ ଥିଲା ଯେହେତୁ, ମୁଁ ହଠାତ୍ ବିଲିଭ୍ କରିଦେଇଛି, ସେଇଟା ତ ମୁଁ ଗୋଟେ ଭୁଲ କରିଛି, ତାଙ୍କୁ ବିଲିଭ୍ କରିଦେଇଛି, ତ କରିଦେଲି। ସେ ସେଠୁ ପୁରା ସେମିତି କଥାବାର୍ତ୍ତା ହିଁ କହିଲେ, ମୁଁ ଦେଇଦେବି, ଇଏ କରିବି, ସେ କରିବି, ଏମିତି କହିଲେ, ସେଥିପାଇଁ ମୁଁ ତାଙ୍କୁ ବିଲିଭ୍ କରିକି ଦେଇଦେଇଥିଲି। ଆମେ ଶୁଣୁଛୁ ଆପଣ ଏକା ନୁହନ୍ତି, ଅନେକ ଯୁବତୀ ମଧ୍ୟ ତାଙ୍କର ଶିକାର ହୋଇଛନ୍ତି। ସେ ମିଛ କାହାକୁ ITର ଚାକିରି କରିଛନ୍ତି ବୋଲି କହିଛନ୍ତି, ITଡିପାର୍ଟମେଣ୍ଟରେ କାହାକୁ ପୋଲିସ ଅଫିସର ପରିଚୟ ଦେଇଛନ୍ତି, ଏମିତି କେତେ ଅଭିଯୋଗ ତାଙ୍କ ନାଁରେ ରହିଛି ମଧ୍ୟ? ବହୁତ ଅଭିଯୋଗ ରହିଛି, ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଧୀରେ ଧୀରେ, ବହୁତ ରହିଛି ସମସ୍ତଙ୍କୁ, ପ୍ରାଇଭେଟ ବହୁତ ଝିଅଙ୍କୁ ଇନଭେଷ୍ଟିଗେସନ୍ ଜାରି ରହିଲେ ବହୁତ ଜିନିଷ ଜଣାପଡ଼ିବ। ଯେହେତୁ ଅଭିଯୁକ୍ତ ପୋଲିସ ହାଜତରେ ରହିଛି, କ୍ୟାଣ୍ଟନମେଣ୍ଟ ଥାନା ତାକୁ ଧରିଛି, ଗିରଫ କରିଛି, ଏବେ ଆପଣ କ'ଣ ଚାହୁଁଛନ୍ତି? ମୁଁ ତ ଚାହୁଁଛି ବହୁ ତାକୁ କଡ଼ାରୁ କଡ଼ା ସଜା ଦିଆଯାଉ, ଆଉ ଏମିତି ସେ ଯେଉଁମାନଙ୍କ ସହିତ ଏମିତି କରିଛି, ଯେଉଁ ଝିଅମାନଙ୍କ ସହିତ, ତ ଦେନ୍ ଇନଭେଷ୍ଟିଗେସନ୍ ଜାରି ରହିଲେ ସବୁ ଜିନିଷ ଜଣାପଡ଼ିବ। ତ ସେ ଅନ୍ୟ ଝିଅମାନଙ୍କୁ କ'ଣ କହିବେ, ଯେଉଁମାନେ ଜୀବନସାଥୀରେ ସରଳ ବିଶ୍ୱାସ କରିକି ଅନ୍ୟ ପୁଅ ସହିତ କଥାବାର୍ତ୍ତା ହେଉଛନ୍ତି, ଫୋନ୍ ନମ୍ବର ଏକ୍ସଚେଞ୍ଜ କରୁଛନ୍ତି, ସେମାନଙ୍କୁ କ'ଣ କହିବ? ସେଇମାନଙ୍କୁ କହିବି, ତ ମୁଁ ତ ବି ଭୁଲ କରିଛି, ସେମାନେ ବି ବହୁତ ବଡ଼ ଭୁଲ କରିଛନ୍ତି, ତ ମୁଁ ଆଗେ କହିବି କି ଆଗେ ତାଙ୍କୁ ଭଲସେ ଜାଣିବା ଦରକାର, ଘର ଲୋକଙ୍କୁ ଜଣାଇବା ଦରକାର, ତା'ପରେ ଯାଇକି ତାଙ୍କ ସହ କଥା ହେବା ଦରକାର। ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯୁବତୀ ଯିଏ ଠିକ ଶିକାର ହୋଇଛନ୍ତି, ଏବେ ଯିଏ ଠକିଥିଲା, ଯେଉଁ ଯୁବକ ଠକିଥିଲା ଅଭିଯୁକ୍ତ ଜଣକ ଶୁଭ୍ରାଂଶୁ, ସିଏ ଏବେ ପୋଲିସ ହେଫାଜତରେ ଅଛି, ପୋଲିସ ତଦନ୍ତ ଆରମ୍ଭ କରିଛି, ଏବଂ ଜୀବନସାଥୀରୁ କିଭଳି ଚିହ୍ନା ପରିଚୟ ହେଲା ଏବଂ ଠକେଇର ଜଣେ ଶିକାର ହୋଇଛନ୍ତି ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।